ହଁ ନିହାତି ଭାବରେ ତିନି ବର୍ଷ ପରେ କୋଭିଡ଼ରେ ଲାଷ୍ଟ ଫିଲ୍ମ ମୋରି ରିଲିଜ୍ ହେଇଥିଲା ଜଷ୍ଟ କୋଭିଡ଼ ପୂର୍ବରୁ ବାବୁ ଭାଇଜାନ ତାପରେ ବିଳମ୍ବ କିଛି ହେଇଥିଲା ଏବଂ ପୁଣି ଥରେ ବ୍ୟାକ୍ କରୁଛି ମୁଁ ମୋର ଅସ୍ତିତ୍ୱ ମୋର ମୁଁ ଆଜି ଯାହା ବି ଫିଲ୍ମ ପାଇଁ ତେଣୁ ମୁଁ ଫିଲ୍ମ କେବେ ଛାଡ଼ିନଥିଲି ଟିକେ ବିଳମ୍ବ ହେଲା କିନ୍ତୁ ଯେତେବେଳେ ବିଳମ୍ବରେ ଆସିଛି ନିଶ୍ଚୟ କିଛି ଭଲ କରିବି ନିଶ୍ଚୟ କିଛି ଭଲ ଦେଖେଇବି ସେଇଥିପାଇଁ ଗୋଟେ ଏତେ ଭଲ ଟିମ୍ ମୁଁ ଚୁଜ୍ କରିଛି ରତ୍ନ ଫିଲ୍ମସ ବ୍ୟାନର ମୋ ନିଜ ବ୍ୟାନରରେ ଡିରେକ୍ଟର ଅଶୋକ ପତି ଆମେ ନିଶ୍ଚୟ ବିଗତ ଦିନରେ ଆମେ ବହୁତ ଭଲ ଗୋଟେ ଫିଲ୍ମ କରୁଥିଲୁ ବସନ୍ତ ନାୟକ କରିଥିଲେ ଫିଲ୍ମଟାକୁ ମୁଁ ତତେ ଲଭ୍ କରୁଛି ଏବଂ ଆଫ୍ଟର ଫିଫ୍ଟିନ୍ ଇୟର୍ସ ସେମ୍ ଯୋଡ଼ି ଇଜ୍ ବ୍ୟାକ୍ ଟୁଗେଦର ମୁଁ ଏବଂ ଅଶୋକ ପତି ତେଣୁ ମୋର ଆଶା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ଫିଲ୍ମଟି ବ୍ଲକ୍ବଷ୍ଟର ହେବ ଚ୍ୟାଲେଞ୍ଜେସ୍ ଅଛି ପ୍ରଥମେ ତ ଉଦ୍ୟମ ହେଉଛି ଓଡ଼ିଆ ଫିଲ୍ମକୁ ଗୋଟେ ଷ୍ଟେପ୍ ଉପରକୁ ନେବାକୁ ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ମାନେ ଲୋକ ଦେଖିକି ଗର୍ବିତ ଭାବନ୍ତୁ ଅନୁଭବ କରନ୍ତୁ ଫିଲ୍ କରନ୍ତୁ ଯେ ଆମ ଓଡ଼ିଆ ମାଟିରେ ଆମ ଭାଷାରେ ବି ଏଇଭଳିଆ ସିନେମା ଆମେ କରିପାରୁଛୁ ଆମ କାହାଣୀକୁ ନେଇକି ଆମେ ଏଇଭଳିଆ ସିନେମା କରିପାରୁଛୁ ଦେଖନ୍ତୁ ରଜରେ ଦୁଇଟି ଫିଲ୍ମ ରିଲିଜ୍ ହେଇଥିଲା ମୁଁ ଯାହା ଶୁଣିବାକୁ ପାଇଛି ତାର ରେଜଲ୍ଟ ବହୁତ ଭଲ ଥିଲା କାହିଁକି ଆସିବେନି ମୋର ପ୍ରଶ୍ନ ଯଦି ଆମେ ଫିଲ୍ମଟି ସେଇଭଳିଆ କରିବା କାହିଁକି ଲୋକ ଆସିବେନି ପ୍ରଥମେ ମାନେ ମୁଁ ବିଶ୍ୱାସ କରେ ଯଦି ଆମ ଲାଙ୍ଗୁଏଜ୍ର ସେଇଭଳିଆ ଫିଲ୍ମ ଆସିବ ସେଇଭଳିଆ ସ୍କେଲ୍ର ଫିଲ୍ମ ଆସିବ ଲୋକ ଆଗେ ନିଜ ଭାଷାକୁ ବେଶୀ ଭଲ ପାଇବେ କୌଣସି ହିନ୍ଦୀ ଫିଲ୍ମ ଆମ ସାମ୍ନାରେ ଚାଲିବ ନାହିଁ କାରଣ ଆମର ଭାଷା ପ୍ରତି ଗୋଟେ ଭଲ ପାଇବା ଅଛି ନିଜର କିନ୍ତୁ ଚ୍ୟାଲେଞ୍ଜ ହେଲା ସେଇଭଳିଆ ଫିଲ୍ମଟାକୁ ବନେଇବାକୁ ବି ପଡ଼ିବ ଆମେ ସେଇଭଳିଆ ଫିଲ୍ମ ବନେଇବା ତାପରେ ମୋର ବିଶ୍ୱାସ ଯେ ସେଭଳିଆ ଫିଲ୍ମ ଯଦି ଆମେ ବନାଉଛୁ ଆଗେ ଆମ ଫିଲ୍ମ ଚାଲିବ ତାପରେ ଅନ୍ୟ ଲାଙ୍ଗୁଏଜ୍ର ଫିଲ୍ମ ଚାଲିବ ନାଇଁ ପ୍ରଥମ କଥା କହିବି ଦର୍ଶକମାନଙ୍କୁ ତ ପ୍ରଥମେ ମୋର ପ୍ରଣାମ ଜଣାଇବି ଏବଂ କହିବି ଯେ ଦର୍ଶକମାନେ ଯେଉଁ ଗୁରୁ ଦାୟିତ୍ୱ ସବୁବେଳେ ଦେଇ ଆସିଛନ୍ତି ଯେ ନାଇଁ ଆମେ ଗୋଟେ ଭଲ ସିନେମା ଦେଖିବୁ ରଜରେ ଦେଖିଲୁ ଗୁଡ଼ୁ ଗ୍ୟାଙ୍ଗଷ୍ଟର ତାପରେ ପୁଣି ଗୋଟେ ସିନେମା ଦେଖିବୁ ତ ସେଇ ଦର୍ଶକମାନଙ୍କ ପାଇଁ ଆସନ୍ତା ଦଶହରାରେ ସିନେମା ନେଇକି ଆସୁଛି ଏବଂ ସେଇ ଗୁରୁ ଦାୟିତ୍ୱ ଆହୁରି ଅଧିକା ହେଇଯାଇଛି ବିକଜ୍ ଅରିନ୍ଦମଙ୍କ ସହିତ ମୁଁ ସିନେମା କରିବାକୁ ଯାଉଛି ବହୁ ବର୍ଷ ପରେ 2007ରେ ଅରିନ୍ଦମଙ୍କ ସହିତ ମୁଁ ଫିଲ୍ମ କରିଥିଲି ଏବଂ ସେମିତି ଗୋଟେ ସୁବିଧା ସୁଯୋଗ ଆଉ ଆସିପାରିନଥିଲା ଯେଉଁଟାକି ଏତେ ବଡ଼ ଗ୍ୟାପ୍ ରହିଥିଲା ତାଙ୍କ ସହିତ ତେଣୁ ଯେତେବେଳେ ମୁଁ ଅରିନ୍ଦମଙ୍କ ସହିତ ଏତେ ବର୍ଷ ପରେ ଆସୁଛି ଏବଂ ଯେଉଁ ସିନେମା ଅତୀତରେ କରିଥିଲି ତାହା ବହୁତ ବଡ଼ ହିଟ୍ ହେଇଥିଲା ଯେଉଁଟାକି ମୁଁ ତତେ ଲଭ୍ କରିଛି ଥିଲା ଏବଂ ଏତେ ବଡ଼ ସିନେମା ଏତେ ବଡ଼ ଦାୟିତ୍ୱ ନେଇକି ଯେତେବେଳେ ଆସୁଛି ନିଶ୍ଚିତ ଭାବରେ ଲୋକଙ୍କୁ କେମିତି ପସନ୍ଦ ଆସିବ ଲୋକ ଅରିନ୍ଦମଙ୍କୁ ଯେଉଁ ପ୍ରକାର ଦେଖନ୍ତି ଲୋକ ଙ୍କ ପାଖରେ ଲୋକଙ୍କ ହୃଦୟରେ ଅରିନ୍ଦମ ଗୋଟେ ଆକ୍ସନ ହିରୋ ଭାବରେ ସବୁବେଳେ ପରିଚିତ ହୋଇକି ଅଛନ୍ତି ତେଣୁ ସେମିତି ଗୋଟେ ବହୁତ ବଡ଼ ଷ୍ଟାଇଲିଶ ଆକ୍ସନ ଡ୍ରାମା ଫିଲ୍ମ ବୋଲି ମୁଁ ଆକୁ କହିବି ଯେଉଁଥିରେ ଆପଣମାନେ ଚରିତ୍ର ସହିତ ନିଶ୍ଚିନ୍ତ ଭାବରେ ହସିପାରିବେ କାନ୍ଦିପାରିବେ ଏବଂ ମଜା ନେଇପାରିବେ ଆନନ୍ଦ ଉଠାଇ ପାରିବେ ଏବଂ ତା ସହିତ ଗୋଟେ ଭରପୁର ଆକ୍ସନ ଦେଖିପାରିବେ ଯେଉଁଟାକୁ ଲାଗିବ ଯେ ନାହିଁ ଏବେକାର ଆକ୍ସନ ଦେଖୁଛୁ ଏବଂ ଯେଉଁ ହିରୋକୁ ଆମେ ଭଲ ପାଉ ଆକ୍ସନ କରିବାରେ ସେଇ ଅରିନ୍ଦମ ଭଲ ଆକ୍ସନ କରିଛନ୍ତି ଆଉ କେଉଁଠି ନା କେଉଁଠି ଯେଉଁ ଦାୟିତ୍ୱ ଦେଇଥିଲେ ଅଶୋକ ପତିଙ୍କୁ ସେ ଦାୟିତ୍ୱକୁ ତୁଲେଇ ପାରିଛନ୍ତି ଏବଂ ଆମେ ଯେଉଁ ଖଟିକିରି ଝାଳ ବୁହାଇକିରି ଯେଉଁ ପଇସା ନେଇକିରି ହଲ୍ ଭିତରକୁ ପଶିଥିଲୁ ଟିକେଟ୍ କାଟିଥିଲୁ ଆମର ସେ ପଇସା ଅସୁଲ ହେଇପାରିଲା ଥ୍ୟାଙ୍କ ୟୁ ଧନ୍ୟବାଦ